ପ୍ରଥମେ ଆମ ଭାରତରେ ପ୍ରଥମ ଭାଷା ଥିଲା ସାଂସ୍କ୍ରିଟ। ସେ ସାଂସ୍କ୍ରିଟ ଭାଷାରୁ ହିଁ ବିଭିନ୍ନ ପ୍ରକାର ଆମର ଓଡ଼ିଆ, ଏମିତି କେତେଟା ବହୁ ପ୍ରକାର ତେଲୁଗୁ ଏମିତି ବାହାରିଥିଲା। ତ ମୁଁ ବି ସେ ସାଂସ୍କ୍ରିଟ ନେଇଛି। ମୁଁ କେବେ ବି ପଢ଼େ ନାହିଁ, କିନ୍ତୁ ଯାହା ଷ୍ଟୁଡେଣ୍ଟ ଲାଇଫରେ ମୁଁ ପଢ଼ିଛି, ମନେ ଅଛି। ମାନେ ପ୍ରଥମେ ନାଇଁ କି ପ୍ରତ୍ୟେକ ଯେଉଁ ସ୍କୁଲ ଇଏରେ ଲେଖା ହେଇଛି, କାନ୍ଥରେ ଚାରିଆଡ଼େ ଲେଖା ହେଇଛି, "ବିଦ୍ୟା ଅଟଇ ମହାଧନ"। କେତେ ଜଣ ଦେଖିଛ? କାହିଁ ପିଲାମାନେ ହାତ ଟେକିଲ। ବିଦ୍ୟା ଅଟଇ ମହାଧନ। ସେ ମହାଧନ ପାଇବା ପାଇଁ କ'ଣ କରିବା ଆମେ? ଜ୍ଞାତି ବି ବଣ୍ଟତେ ନୈବ ତୁଲ୍ୟ କଦାଚନମ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟ। ଜାଣିଥିବେ, ଜ୍ଞାତି ବି ବଣ୍ଟତେ ନୈବ ତୁଲ୍ୟ କଦାଚନମ। ଜ୍ଞାନଟା କେବେ ହେଲେ ବାଣ୍ଟି କରାଯାଇପାରେ ନାହିଁ। ଆପଣମାନେ ଜାଣିଛନ୍ତି କି, ଧନ, ରୂପା, ସୁନା, ବିଲ, ବାଡ଼ି ଆପଣମାନେ ବଣ୍ଟା କରିପାରିବେ? ଯଦି ଗୋଟେ ବାପା ଚାହିଁବ, ଗୋଟେ ପିଲାଟା ବଳଦ ତୁ ଚରାଇବାକୁ ଯାରେ, ତୁ ପାଠ ପଢ଼ିବାକୁ ଯା। ଗୋଟେ ପିଲା ପାଠ ପଢୁଛି, ଗୋଟେ ପିଲା ଗାଈ ଚରଉଛି। ଯେତେବେଳେ ପିଲାଟା ପାଠ ପଢିବ, ଆରେ ମତେ ଗାଈ ଚରାଇବା ପଠେଇଲା, ଜ୍ଞାନ ବାଣ୍ଟିବା, ସେ ଜ୍ଞାନ ବାଣ୍ଟି ପାରିବ କି? ଯୋଉ ଜ୍ଞାନ ପାଇଲା, ଯୋଉ ପିଲା ପାଠ ପଢିଲା ସ୍କୁଲରେ ଯାଇକି, ସେ ହିଁ ଜ୍ଞାନ ପାଇଲା। ମାତ୍ର ଗାଈ ଚରାଇବା ପିଲା ଗାଈ ବାଣ୍ଟି ପାରିବ ନା ନାଇଁ? ସେ ଯୋଉ ବାପାଙ୍କର ଯୋଉ ସମ୍ପତ୍ତି ଥିଲା, ତାର ବାଡ଼ି, ତାର ଧନ ସମ୍ପତ୍ତି ବାଣ୍ଟି କରିପାରିବ ନା ନାଇଁ? ବାପାଙ୍କର ମାଙ୍କର ସୁନା ବାଣ୍ଟି କରିପାରିବ ନା ନାଇଁ? କିନ୍ତୁ ତମର ଭାଇ ଯଦି କହିବ, ଏରେ ବଦମାସ, ବାପା ତତେ ବେଶୀ ପଇସା ଦେଲା ରେ, ଚୁରିରେ ଭୁସି ଦେବେ। ଭୁସି ଦେବୁ ସିନା, ସେ ଜ୍ଞାନ ପାଇବ କି? ତେଣୁ କରି କୁହାଯାଇଛି, ବିଦ୍ୟା ଅଟଇ ମହାଧନ। ଧନ ଭିତରେ କ'ଣ ମହାଧନ? ବିଦ୍ୟା। ତ କୋଉଠି ପାଇବା ବିଦ୍ୟା? ସ୍କୁଲରେ ପାଇବା ନା ନାଇଁ? ଆମେ ଗାଁ ଗହଳିରେ ବାପା ମାଙ୍କଠୁ ବି ପ୍ରଥମ ବାପା ମା, ବାପା ମାଙ୍କର ପ୍ରଥମ କ'ଣ ଦେବତା ବୋଲେ, ପ୍ରଥମ ଦେବତା ହଉଛନ୍ତି ଈଶ୍ୱର, ଦ୍ୱିତୀୟ ଦେବତା ହଉଛି ବାପା ମା। କେତେ ପିଲା କାହିଁ ବାପା ମାଙ୍କର ମୁଣ୍ଡିଆ ମାରୁଛୁ ନା ନାଇଁ ରେ? ଦ୍ୱିତୀୟ ଯେତେବେଳେ ଦେବତା କିଏ ନା, ମୁଁ ତ ବି ମୋର ବାପାଙ୍କୁ ମୋ ମାଙ୍କୁ ମୁଣ୍ଡିଆ ମାରୁନ। ଛାଡ଼ ସେ କଥା। ହେଲା, ହେଲେ କହିବାର ଉଦ୍ଦେଶ୍ୟ, ଏଥିପାଇଁ ମହାଧନ। ଏଇଟା ମହାଧନ ପାଇବା କହିଲେ ପ୍ରଥମେ ଭଲରେ ପାଠ ପଢ଼ିବାର ଅଛି, ସବୁ ସହିବାର ଅଛି। ସବୁ ଦୁଃଖ ସୁଖ ସହିବା ପାଇଁ ଗୋଟେ ଶ୍ଳୋକ ଅଛି, ସମ୍ପଚ୍ଚୁ ମହତାମ ଚିତ୍ତମ ଭବେଦୁତ୍ପଳ କୋମଳମ, ଆପଚ୍ଚୁ ମହାଶୈଳ ଶିଳା ସଂଘାତ କର୍କଶ। ଜାଣିଛ କି? କିଏ ସଂସ୍କୃତ ନେଇଛ, ଏଇଟା ପଢିଛ କି ଏ ଶ୍ଲୋକ? ସମ୍ପଚ୍ଚୁ ମହତାମ ଚିତ୍ତମ ଭବେଦୁତ୍ପଳ କୋମଳମ। ଯେତେବେଳେ ତମେ ସୁଖ ଆଇବ, କଣ କରିବ? ପଦ୍ମ ଫୁଲ କୋଉଠି ଫୁଟୁଛି? ପଙ୍ଖରୁ ଉଠୁଛି। ସେ ପଦ୍ମ ଫୁଲଟା କେମିତି କୋମଳ। ତମର ସୁଖ ସମୟରେ ବେଶୀ ଆନନ୍ଦ କରିବା ଅପେକ୍ଷା ମନ ହୃଦୟଟା କୋମଳ ରଖିବ। ଯେତେବେଳେ ଦୁଃଖ ଆସିବ, ଆପଚ୍ଚୁ ମହାଶୈଳ ଶିଳ ସଂଘାତ କର୍କଶ। ଦୁଃଖ ସମୟରେ କ'ଣ କରିବ? ପାହାଡ଼ ପର୍ବତରେ ଦେଖୁଛ, ଯୋଉ ସାଞ୍ଚଡ଼ା ବୋଲୁଛନ୍ତି, ଜଲେଗଣ୍ଡକୁ ନାଇଁ କି ଯେ ପୁରୀ ନା ଜଲେ, ସେଟା କ'ଣ ଟାଣ? ତମେ ଖୋଳିଲେ ଖୋଲି ପାରିବ କି ନାଇଁ? ଟାଣ ଅଛି। ଯେତେବେଳେ ଦୁଃଖ ସମୟରେ ସେମିତି ଟାଣ ରଖିବ ହୃଦୟ, ତାପରେ ତମେ ଯାଇକି ପାଠ ପଢି ପାରିବ। କୋଉ ବେଳେ ତମ ବାପାଙ୍କୁ ମାଗିବ ରେ, ବାପା ମତେ ପଇସା ଦେ। ହଁ, କ'ଣ କରିବ ରେ? ତୁ କୁରକୁରେ ଖାଇବୁ, ତୁ ଖଜା ଖାଇବୁ। ନାଇଁ, ମୁଁ ଦେବି ନାଇଁ ବୋଲି ସମ୍ଭାଳିବାକୁ ପଡ଼ିବ। ବାପା କହିଲେ ମୁଁ ପାଠ ଛାଡ଼ିଦେବି, କିଏ କରିବ? ବାପା ପଇସା ଦଉ। ଏମିତି ପିଲା କେତେ ଆମେ ବାଳୁଙ୍ଗା ହେଇଗଲୁ, ବାପା ମା ଏମିତି କହିଲେ ବୋଲି କାହିଁ ସମ୍ଭାଳି ପାରୁନୁ ଆମେ। କିନ୍ତୁ ମୁଁ ସମ୍ଭାଳେ। କାହିଁକି? ମୋ ବାପା ମା କ'ଣ, ତାଙ୍କର ପେଟଗା ନିଅଣ୍ଟ, ଚାଦର ନାହିଁ, ଲାଞ୍ଜା ପିନ୍ଧିକି ରହିଲେ, କ'ଣ କରିବୁ? ବୁଲି ଯାଇକି ପାଠ ପଢ଼। ମୋ ଉଦାହରଣ ଦେଇନି, କିନ୍ତୁ ବାପା କହିଲେ ନାଇକି ସମ୍ଭାଳିବାର ଅଛି। ଆଉ ଦିନେ ଆଇବ, ସେ ଚାଷ କଲେ କରିବାର ଅଛି, ସେ କ'ଣ କାମ କଲେ କରିବାର ଅଛି। ବାପା ଦେ, କୋଉ ବାପା ଦେବ ନାଇଁ ରେ? ଦେବ ନା ନାଇଁ? ତ ବାପା ଡାକିଲେ ଚାଷ କରିବା ଯିବ ନାଇଁ ବୋଲିବ, ଶୋଇ ପଡ଼ିବ 9ଟା 10ଟା। ବାପା ଖଟିକି ଆଇବ ହାଲିଆରେ, କ'ଣ ଭାବିବ? ଏ ପିଲାଟା ବାଳୁଙ୍ଗା, କାମ ଜଣା ନାହିଁ, ପାଠ ଜଣା ନାହିଁ ବୋଲି। ପାଠ ଜାଣିଥିବ କିନ୍ତୁ ଶୋଇଥିବ ତମେ 9ଟା ପର୍ଯ୍ୟନ୍ତ। ତେଣୁକରି ଯେତେବେଳେ ସୁଖ ସମୟରେ କ'ଣ କରିବ? ପଦ୍ମ ଫୁଲ ଭଳିଆ ମନ କୋମଳ କରି ରଖିବ। ଦୁଃଖ ସମୟରେ ପର୍ବତର ବଡ଼ ଶିଳା, ଯୋଉ ବଡ଼ ପଥରର ଠାଣ ଭଳିଆ ହୃଦୟଟା ଠାଣ ରଖିବ, ହେଲେ ଯାଇକି ଆଗକୁ ଯିବ। ବୁଝିଲ କି? କହିବାର ଉଦ୍ଦେଶ୍ୟ ସମ୍ପତ୍ତି ମତାଞ୍ଚିତ ଭବେଦୁତ୍କଳ କୋମଳ ଏ ଶ୍ଲୋକ କହିବାର ଉଦ୍ଦେଶ୍ୟ, ମହାପୁରୁଷ ମାନେ ପୂର୍ବରେ ଏଇଟା ବାଇବଲରେ ବି ଲେଖା ହେଉଛି। ପ୍ରଥମ ଭାଷା ଯେହେତୁ ଆମର ସାଂସ୍କ୍ରିଟ, ସେ ଶ୍ଲୋକ ସେ ହିତବାଣୀ ଗୁଡ଼ାକ ଲେଖା ହେଇଛି ଭିତରେ। କାହିଁକି 2ଟା ଚାଳକ ଅଲରେଡ଼ି ବାଇବଲରେ ଦେଇଛନ୍ତି, ତେଣୁକରି ମୁଁ ବାଇବଲ ଉପରେ ଯାଉନି। ଏଇ ଶ୍ଲୋକରେ ଆମେ ପାଳନ କରିବା, ଦୁଃଖ ସମୟରେ କ'ଣ କରିବା, ସୁଖ ସମୟରେ କ'ଣ କରିବା। ତାପରେ ତମେମାନେ ଭାବିଥିବ ଗୋଟେ ପିଲା, ତମେ 2ଟା ସାଙ୍ଗ ହେବ, 3 ଜଣ କି 4 ଜଣ ସାଙ୍ଗ ହେବ। ଗୋଟେ ପିଲା ତ ଗଣିତରେ ଜାଣିଥିବ, ଗୋଟେ ପିଲାର ତ ବିଜ୍ଞାନରେ ଜାଣିଥିବ, ଗୋଟେ ପିଲା ସାହିତ୍ୟରେ ଜାଣିଥିବ। ତମେ ବୋଲିବ ମୁଁ ବଡ଼ ବୋଲିବ, ତମେ ନାଇଁ ମୁଁ ବଡ଼ ବୋଲିବ। ପ୍ରତ୍ୟେକ ଛାତ୍ରଛାତ୍ରୀ ମୁଁ ବି ବୋଲେ ଯିଏ ବି ହେଉନା କାହିଁକି, ଗୋଟେ ସବଜେକ୍ଟରେ ଭଲ କଲାବେଳେ ଗୋଟେ ସବଜେକ୍ଟରେ ଖରାପ ଥିବ। ତେଣୁକରି ଯିଏ ଯେତେ ପାଠ ପଢ଼ିଲେ ମଧ୍ୟ ସମସ୍ତେ ସମାନ। ତେଣୁକରି ଏହିପରି ଯଦି ଆମେ ସହିବା, ପାଠ ପଢ଼ିବା, ଭଲ ଭାବରେ ଭାଇ ଭଉଣୀ ହିସାବରେ ରହିବା, ଆଗକୁ ଯାଇପାରିବା। ହେଲା, ଆମ କିଛି ସେ କମ୍ ନାହିଁ। ହେଲା, କେବେ ବି ଭାବିବ ନା ମୁଁ ପାଠ ବୁଝୁନି ବୋଲିକି, ମୁଁ ପାରିବି। ଏ ଶକ୍ତି କେବେ ହେଲେ ଆଗକୁ ନ ବୁଝିଲେ ମଧ୍ୟ ନାଇଁ ମୁଁ ପାରିବି, ଚେଷ୍ଟା କଲେ କେବେ ବି ହାରି ପାରିବେନି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।